ଏକ ସମୟରେ ଗୋटे ବୁଦ୍ଧିମାନ ବାନର ଥିଲା। ସେ ଗୋଟେ ଜାମୁନ ଗଛ ଉପରେ ନଦୀ ତୀରେ ବସିଥାଏ। ଗଛଟି ମିଠା ଫଳରେ ଭରିଥିଲା ଓ ବାନର ଦିନ ସାରା ଫଳ ଖାଇ ଓ ଖେଳି ମଜା କରୁଥିଲା। ସେହିଦିନ ଗୋଟେ କୁମ୍ଭୀର ନଦୀରୁ ବାହାରି ଆସି ସେହି ଗଛ ତଳେ ବିଶ୍ରାମ କଲା। ବାନର ଦୟାଳୁ ଥିଲା, ସେ କୁମ୍ଭୀରକୁ କିଛି ଫଳ ଦେଲା। କୁମ୍ଭୀର ସେଠି ଫଳ ଖାଇ ବହୁତ ଖୁସି ହେଲା। ଦିନେ ଦିନେ ସେ ଆସୁଥିଲା ଏବଂ ଦୁହେଁ ଭଲ ବନ୍ଧୁ ହେଲେ। ବାନର ଗଛ ଉପରେ, କୁମ୍ଭୀର ପାଣିରେ। ଗୋଟେ ଦିନ କୁମ୍ଭୀର ତାଙ୍କର ଝିଅ ପାଇଁ ଫଳ ନେଇଗଲା। କୁମ୍ଭୀରୀ ଫଳ ଖାଇ ବହୁତ ଖୁସି ହେଲା, କିନ୍ତୁ ସେ ବାନର ପ୍ରତି ଈର୍ଷ୍ୟା ହେଲା। ସେ କହିଲା, ଯଦି ଫଳ ଏତେ ମିଠା, ତେବେ ସେ ବାନରର ହୃଦୟ ତାଠୁ ଅଧିକ ମିଠା ହେବ। ମୁଁ ସେ ହୃଦୟ ଖାଇବାକୁ ଚାହେଁ। କୁମ୍ଭୀର ଆଶ୍ଚର୍ଯ୍ୟ ହେଲା ଓ ତାକୁ ବୁଝେଇଲା, କିନ୍ତୁ କୁମ୍ଭୀରୀ ଜିଦ କଲା। ଅନ୍ତେ ସେ ମାନିଗଲା ଓ ମାଙ୍କଡ଼କୁ ଫାନ୍ଦରେ ପକାଇବାକୁ ଯୋଜନା ପ୍ରସ୍ତୁତ କଲା। ସେ ବାନରଙ୍କ ପାଖକୁ ଯାଇ କହିଲା, ମୋ ବନ୍ଧୁ, ମୋ ଝିଅ ତୁମକୁ ଘରେ ଆମନ୍ତ୍ରଣ କରିଛି। ମୋ ଝିଅ ତୁମକୁ ଭେଟିବାକୁ ଚାହୁଁଛି। ବାନର ଖୁସି ହେଲା ଓ ରାଜି ହେଲା। କିନ୍ତୁ କୁମ୍ଭୀର ପାଣିରେ ରହେ, ତେଣୁ ବାନର କୁମ୍ଭୀର ପିଠି ଉପରେ ଚଢ଼ି ନଦୀ ପାର ହେଉଥିଲା। ନଦୀ ମଧ୍ୟରେ ଆସିଲେ ପରେ କୁମ୍ଭୀର ଅନ୍ତେ ସତ୍ୟ କହିଦେଲା, ମୋ ବନ୍ଧୁ, ମୋ ଝିଅ ଭଲ ଲାଗୁଛି ଏବଂ ସେ ତୁମର ହୃଦୟ ଖାଇବାକୁ ଚାହୁଁଛି। ବାନର ଆଶ୍ଚର୍ଯ୍ୟ ହେଲା, କିନ୍ତୁ ଭୟଭୀତ ହେଲା ନାହିଁ। ସେ ବୁଦ୍ଧି ଦେଖାଇ କହିଲା, ଓହୋ, ତୁମେ ଆଗରୁ କାହିଁକି କହିଲା ନାହିଁ? ମୁଁ ମୋ ହୃଦୟ ଗଛ ଉପରେ ଛାଡ଼ି ଆସିଛି। ଚାଲ ମୋ ହୃଦୟକୁ ଗଛରୁ ଆଣିବାକୁ ଫେରିଯିବା। କୁମ୍ଭୀର ତାକୁ ଭଲିବା କରି ଫେରିଗଲା। ନଦୀ ତୀରେ ଆସିଲା ପରେ ବାନର ତୁରନ୍ତ ଗଛ ଉପରକୁ ଚଢ଼ିଗଲା ଓ କହିଲା, ମୂର୍ଖ କୁମ୍ଭୀର! କେହି ନିଜ ହୃଦୟ ଶରୀରଠାରୁ ବାହାରେ ରଖିପାରେ କି? ତୁମେ ତୁମର ସାଙ୍ଗକୁ ବିଶ୍ୱାସଘାତକତା କରିଛ। ଏବେ ଆମର ବନ୍ଧୁତ୍ୱ ଶେଷ। କୁମ୍ଭୀର ଲଜ୍ଜିତ ହେଲା ଓ ନଦୀକୁ ଫେରିଗଲା।